ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଭିମାନୀ ଓଡ଼ିଆର ସମସ୍ତ ଶ୍ରୋତାବନ୍ଧୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ସାରା ଓଡ଼ିଶାରେ ରାଜନୀତିର ମାହୋଲ ସୃଷ୍ଟି ହେଇଛି। ତେଣୁ ସେ ରାଜନୀତି ମାହୋଲ ପାଇଁ ମୁଁ ଟିକେ ଛୁଙ୍କ ଦେବାକୁ ଚେଷ୍ଟା କରିଛି। ନିଜ ସ୍ୱରଚିତ ଗୋଟେ ରାଜନୀତି ଉପରେ କବିତା ପରିବେଷଣ କରିବାକୁ ଚାହୁଁଛି। ସାରା ଓଡ଼ିଶାରେ ବର୍ତ୍ତମାନ 33% ମହିଳା ସଂରକ୍ଷଣ କରାଯାଇଛି। ତେଣୁ ଅନେକ ମହିଳାମାନେ ରାଜନୀତି କ୍ଷେତ୍ରରେ ପାଦ ରଖୁଛନ୍ତି। ତେଣୁ ସେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏକ କ୍ଷୁଦ୍ର କବିତା, ଏକ ଶ୍ୱଶୁରର ଅଭିବ୍ୟକ୍ତି ଯେ କି ତା ବୋହୂ ରାଜନୀତି ଉପରକୁ ଯାଉଛି। ତେଣୁ ସେ ଶ୍ୱଶୁର ବୋହୂ ବାବଦରେ କିଛି କହୁଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ଘର କୋଣେ ସିଏ ରହିବା ଲୋକଟା, ଘର କୋଣେ ସିଏ ରହିବା ଲୋକଟା, ରାତି ଅଧରେ ଘରକୁ ଫେରୁଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ସକାଳୁ ଉଠିକି ଭ୍ୟାନିଟି ଧରିକି ଗାଁ ଦାଣ୍ଡେ ସିଏ ଘୁରୁଛି। ଯାହା ସାଙ୍ଗେ ପଦେ କଥା କହେ ନାହିଁ, ଯାହା ସାଙ୍ଗେ ପଦେ କଥା କହେ ନାହିଁ, ତାକୁ ଦେଖିଲେ କୁଣ୍ଢେଇ କହୁଛି, ସମ୍ପର୍କଟା ଆମ ସବୁଦିନ ଥାଉ, ଜଗନ୍ନାଥ ରାଣ ଖାଉଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ଧର୍ମ କର୍ମ ସବୁ ବୁଡେଇ ଦେଲାଣି, ଧର୍ମ କର୍ମ ସବୁ ବୁଡେଇ ଦେଲାଣି, ଗୁରୁବାରେ ମାଂସ ଖାଉଛି। ଘର ଦ୍ୱାର ପଛେ ଚୁଲିକି ଯାଉ, ତାର କଣ ବା ଯାଉଛି? ତାକୁ ପରା ରାଜନୀତି ନିଶା ଘାରିଛି, ତାକୁ ପରା ରାଜନୀତି ନିଶା ଘାରିଛି। ମିଟିଂ ସିଟିଂ ଇଟିଂ କରିକି ପାଟିରୁ ଘରକୁ ଫେରୁଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ମାଳ ମାଳ ଲୋକ ଘର ଡାକି ଆଣି ଭାଷଣ ଗୁଡାକ ମାରୁଛି, ମାଳ ମାଳ ଲୋକ ଘର ଡାକି ଆଣି ଭାଷଣ ଗୁଡାକ ମାରୁଛି। ସେ ଭୋଟ ପାଉ କି ନ ପାଉ, ଭୋଟ ପାଉ କି ନ ପାଉ, ସବୁଠି ବ୍ୟାନର ବାନ୍ଧିଛି। ଆଉ ଜିତିବ ବୋଲିକି ଠାକୁରାଣୀ ପାଖେ 100 ମାନସିକ କରିଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ବଡ଼ ବଡ଼ିଆଙ୍କ ସାଥେ ମିଶିକରି ନାଲି ପାଣି ମୁନ୍ଦେ ମାରୁଛି, ବଡ଼ ବଡ଼ିଆଙ୍କ ସାଥେ ମିଶିକରି ନାଲି ପାଣି ମୁନ୍ଦେ ମାରୁଛି। ଆଉ ଚଷମା ଲଗେଇ ଅତର ପକେଇ କାନିକି ହଲେଇ ଚାଲୁଛି, ଚଷମା ଲଗେଇ ଅତର ପକେଇ କାନିକି ହଲେଇ ଚାଲୁଛି। ବାଧା ଦେଲେ ତାକୁ କହୁଛି, ଆଉ ବାଧା ଦେଲେ ତାକୁ କହୁଛି, ତମେ ତ ପୁରୁଣା କାଳିଆ ଲୋକ, ତମେ ତ ପୁରୁଣା କାଳିଆ ଲୋକ, ଏ ପରା ଡିଜିଟାଲ ଯୁଗ ଆସିଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ଇଏ ଡିଜିଟାଲ ଯୁଗ ଆସିଲା ବୋଲିକି ସିଲଟ ଭଳିଆ ମୋବାଇଲ ଧରିକି, ଡିଜିଟାଲ ଯୁଗ ଆସିଲା ବୋଲିକି ସିଲଟ ଭଳିଆ ମୋବାଇଲ ଧରିକି ଏଠି ସେଠି ସିଏ ଘୁଞ୍ଚୁଛି। ହ୍ୱାଟ୍ସଅପ୍ ଆଉ ଫେସବୁକରେ ନିତି ଚାଟିଂ କରୁଛି, ହ୍ୱାଟ୍ସଅପ୍ ଆଉ ଫେସବୁକରେ ନିତି ଚାଟିଂ କରୁଛି। ଲାଇକ୍ ଆଉ କମେଣ୍ଟ ପାଇକି ସ୍ୱର୍ଗ ସୁଖ ସତେ ପାଉଛି। ସେ ତ ମୁରୁକି ମୁରୁକି ହସୁଛି, ସେ ତ ମୁରୁକି ମୁରୁକି ହସୁଛି। ମୋ ବୋହୂ ରାଜନୀତି କରୁଛି, ମୋ ବୋହୂ ରାଜନୀତି କରୁଛି। ଧନ୍ୟ ଏ ରାଜନୀତି ନିଶା, ଏ ସମସ୍ତଙ୍କୁ ଗ୍ରାସ କଲାଣି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଉ ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କୁ ଗ୍ରାସ କଲାଣି। ଧନ୍ୟବାଦ।